তুমি কাহা কথারে পড়ি গটে নির্দোষ লোকের এই অবস্থা করছো তার যে অবস্থা করছো দরকার পড়ে তোমার চাকরি চালি যাই পারে ভবিষ্যতের যেমিতি এমিতি ভুল কেবে বি ন হুয়ে আদব তো যা আরে যা তো যা যা 5 স্টার হোটেল কি କଣ ତମ ଇଚ୍ଛା କଣ ଚାହୁଁଛ ତମେ କୋଉ କଥା ନିଲମ ତମ ଭଉଣୀ ହଁ ମୁଁ ତମ ଭିଣୀ ଯଦି ସବୁ ସମ୍ପତ୍ତି ବିକ୍ରି କରିଦେଲ ତାହେଲେ ଆମ ଭାଗ କୁଆଡେ ଗଲା ତୁମର କେମିତିକା ଭିଣେଇ କହନି କୋଉ ଭଳିଆ ଭିଣେଇ ତୁମର କହିଲି ଭଉଣୀକି ବାହା ହେଇଛି ଯେତେବେଳେ ଭିଣେଇ ନ ହେଇକି କଣ ସଭା ହେଇଯାନ୍ତି ଓଲଟା ସିଧା କଣ କଥା ଓଲଟା ସିଧା କଣ ମୋ ଭଉଣୀକି ବାହା ହେଲା ପରେ ଏଇ ଶୁଣ ହଁ ମେନ୍ ପଏଣ୍ଟ ମୋ ଭାଗ କୁଆଡେ ଗଲା କୁହ ଭାଗ ମୋ ଭଉଣୀକି ବାହା ହେଲା ବେଳେ କଣ କଣ୍ଡିସନ କରିଥିଲୁ ଭାଗ ନେବି ବୋଲି ଏଇଟା ପୁରା କାନୁନର ନିୟମ ଆପଣ ତ କାନୁନ ଭଲ ଭାବରେ ଜାଣିଥିବେ ପୈତୃକ ସମ୍ପତ୍ତିରେ ପୁଅ ଝିଅର ସମାନ ଅଧିକାର ଅଛି କାନୁନ କହୁଛି ସମ୍ପତ୍ତି ସମାନ ଭାଗ ହବ ଯେତିକି ଭାଗ ପୁଅର ସେତିକି ଭାଗ ଝିଅର ମୁଁ କହୁଛି ମୋ ପାଖରେ ସମ୍ପତ୍ତି ନାହିଁ କାନୁନ ଆଣି ତମକୁ କୋଉଠି ଦଉଛି ଦଉ ମୋର ସେ କଥା ଜାଣିବାର ନାହିଁ ଏମିତି ସବୁ କଣ କହିଯାଉଛୁ ମୁଁ କିଛି ବୁଝିପାରୁନି ତୋ ପାଖରେ କିଛି ନାହିଁ ମୋ ପାଖରେ କିଛି ନାହିଁ ତୋର ସମ୍ପତ୍ତି ସବୁ ଗଲା କୁଆଡେ ମାମା ମେଡିକାଲ ଆସିଲେ ମାମାକୁ ପଚାରି ମାମା କହିବ ସେ ସମ୍ପତ୍ତି କୁଆଡେ ଗଲା କାହିଁକି ନା ସେ ସବୁ ସମ୍ପତ୍ତି ହଉଛି ମାମାର ମାମା ହିଁ କହିପାରିବ ସେ ସବୁ ବିଷୟରେ ମୁଁ କିଛି ଜାଣିନି ମୁଁ ହଉଛି ଗୋଟେ ବଡ ଦାଣ୍ଡର ଭିକାରୀ ନାଇଁ ଭାଇ ତୁମେ ଇଚ୍ଛା କରୁଛୁ ମୁଁ ଭଲ ଭାବରେ ଜାଣିଛି ମୋ ଭାଇ କେବେ ଭିକାରୀ ହେଇପାରିବନି ସତ କହ ଭାଇ କଣ ହେଇଛି ତୋର ତୁ ମତେ ଭଉଣୀ କହିବନି କିଛି କହିବାକୁ ନାହିଁ ଯେ ତାର କହିବି କଣ କେବଳ ଏତିକି କହୁଛି ତୋ ସ୍ୱାମୀକି ନେଇ ତୁ ସୁଖରେ ସଂସାର କରେ ଶାନ୍ତିରେ ରହ ଖୁସିରେ ରହ ବାସ୍ ଆଉ କେବେ ବି ତୋ ଭାଇକୁ ଖୋଜିବା ପାଇଁ ଚେଷ୍ଟା କରିବୁନି ଏବେ ମୁଁ ଆସୁଛି ମୋରି ଗୋଟେ କଥା ଶୁଣି ଯାଅ ସେ ସମ୍ପତ୍ତିର ଭାଗ ନ ମିଳିଲେ ମୁଁ ନିଲମକୁ ଡିଭୋର୍ସ କରିବି ଏ ରଣବୀର ଆରେ ତମେ ନିଲମକୁ ଭଲ ପାଇ ବାହା ହେଇଥିଲ ତମ ଆଗରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଡ ହେଲାନି ସମ୍ପତ୍ତି ବଡ ହେଇଗଲ ସମ୍ପତ୍ତି ମିଳିଲେ ସ୍ତ୍ରୀ ଅଛି ସ୍ତ୍ରୀ ରହିଲେ ସମ୍ପର୍କ ଅଛି ସମ୍ପର୍କ ରହିଲେ ସଂସାର ଅଛି ସବୁରି ମୂଳରେ ସମ୍ପତ୍ତି ଆଉ ଯଦି ସେ ସମ୍ପତ୍ତିରୁ ତମ ଭିଣେଇକି ଭାଗ ନ ମିଳିଲା ତାହେଲେ ତମ ଭଉଣୀର ଫାଇନାଲ ବାଜା ବାଜିବ ମୁଁ ଭଲ କି ଜାଣିଛି ଯେ ସମ୍ପତ୍ତିରେ ମତେ ଭାଗ ମିଳିବନି ଭଉଣୀର ଯଦି ଭଲ ଚାହୁଁଛ ତାହେଲେ ମୋ ଭାଗଟା ମତେ ଦେଇଦିଅ ତୋର କିଛି କହିବାର ନାହିଁ ଏ ରଣବୀର ଆରେ ତୁ ମତେ ବିଶ୍ୱାସ କର ମୁଁ ସତ କହୁଛି 100ଟା ଟଙ୍କା ଦବା ପାଇଁ ବି ମୋ ପାଖରେ ସାମର୍ଥ୍ୟ ନାହିଁ ଆରେ ତମ ଭଉଣୀକି ଏବେ ମୁଁ ଡିଭୋର୍ସ କରିବି ନାଇଁ ମୋ ଉପରେ ତ ବାଧା ପଡିବନି ଆମ ଭିତରେ କୌଣସି ସମ୍ପର୍କ ନାହିଁ ଆଉ ଖାଲି ଶୁଣିପାରିଲ ତ ଆଜିଠୁ ମୁଁ ତମ ସ୍ୱାମୀ ନୁହଁ କି ତମେ ମୋ ସ୍ତ୍ରୀ ନୁହଁ परसू जावे परसू बाबू परशुराम पैसा क्या न करे काम ରଣବୀର ଆରେ ମୋ ଭଉଣୀକୁ ତମେ ଏମିତି ବଞ୍ଚି ଦରିଆରେ ଫସେଇ ଦିଅନି ବଞ୍ଚି ପାରିବନି ସେ ତମ ବିନା ସେ ଏକା ଏକା ବଞ୍ଚି ପାରିବନି ଆରେ ମୁଁ ତମକୁ ହାତ ଯୋଡୁଛି ହାତ ଯୋଡ଼ିବା କଣ ଦରକାର ସେଇ ହାତ ଗୋଟେ ସିଗ୍ନେଚର କରିଦିଅ କଥା ସରିଯିବ ଓକିଲ ଡାକି ଯେତେ ଜଲ୍ଦି କାମ ସରିଦିଅ ନହେଲେ ତମ ଭଉଣୀ ତମର ଏମିତି ଛାଡି ଛାଡି ଯାଉନି ତମ ଛଡା ମୋର ଏ ଦୁନିଆରେ କେହି ନାହାନ୍ତି ମୁଁ କେମିତି ରହିବି ତମ ସବୁ କଥା ରଖିଲେ ସବୁ କଥା ମାନି ହେଲେ ସିନା ମୋର କେମିତି ଅଲଗା କିଛି ଶୁଣିବି ସିଆରେ କାହାରି କଥା ଶୁଣିବ ନାହିଁ ସେ ପରା ସେଇଟା କହିଲ ଇଆଡେ କାନ୍ଦ ନା ଇଆଡେ ଅନା ଏଇ ଯୋଉ ସରୁ ସରୁ ଲମ୍ବା ଲମ୍ବା ନୁହେଁ ସେଇଭଳିଆ ମୋ ଯୋଉ ଇଏ ହୁଏ ନା ଦୀପାବଳିରେ କାମ ଲାଗେ ମୋ କାଉରିଆ କାଠି ଭାଙ୍ଗି ଯିବ ପଛେ ନଇବ ନାହିଁ ଏଇ ରଣବୀର ଆରେ ନିଲମରେ ଏ ଦୁନିଆରେ ତମ ଛଡା କେହି ନାହାନ୍ତି ମଝି ନଈରେ ତାକୁ ଏମିତି ଫସେଇ ଦେଲେ ସେ ବଞ୍ଚିବ କେମିତି ବଞ୍ଚି ପାରିବନି ସେ ଏକା ଏକା ମୁଁ ତମ ପାଖରେ ହାତ ଯୋଡୁଛି ଆରେ ଏ ଜଗନ୍ନାଥ ପଟବର୍ଦ୍ଧନ ଆଜି ତମ ପାଖରେ ଗୋଡ ତଳେ ପଡୁଛି ତୁ ଏ କଣ କରୁଛୁ ଯୋଉ ଜଗନ୍ନାଥ ପଟବର୍ଦ୍ଧନ ଆଗରେ କେତେ ବଡ ବଡ ଲୋକ ମୁଣ୍ଡ ନୁହେଁ ଛିଡା ହୁଅନ୍ତି ସେ ଯାଉ କାଉ ଗୋଡ ତଳେ ପଡିବ ନାଇଁ ଭାଇ ଏସବୁ ମୁଁ ସହିପାରିବିନି ନାଇଁ ଭାଇ ନିଲ ହେଲେ ମତେ ଆଉ କଷ୍ଟ ହଉନି ମୁଁ ପରା ଭିକ ମାଗିବା ଏବେ ଶିଖିଗଲେଣି ଏଇ ଦେଖିବ ମୁଁ କେମିତି ମୁଖ ହେଇ ଭିକ ମାଗୁଛି ଦେଖିବ ଏଇ ଦେଖ ନିଲ
ବୁଝି ସାରିଲିଣି ଆଉ ଏକଥା ବି ବୁଝି ସାରିଲିଣି ସେ ସମ୍ପତ୍ତି ମତେ ମିଳିବନି ହଁ ପରିବାର ଦରକାର ନାହିଁ ତମେ ଯେମିତି ଭିକ ମାଗୁଛ ତମ ଭଉଣୀକି ନେଇଯାଅ ସାଥିରେ ଭିକ ମାଗିବ ନହେଲେ କଣ ବେଶୀ ଆପଣଙ୍କୁ ବତେଇ ଦିଅ ଧନ୍ଦା କରି ଟଙ୍କା ରୋଜଗାର କରିବ তোর এত বড় সাহস চুপ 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 ভিতরে মো আখে দেবে মো বন্ধু উপরକୁ হাত উঠাইলু তা ଅନ୍ଧାର କଣ ଦୋଷ ଧଇଲା ତା ଭିକାରୀ ତତେ ଅଛି ମୋ ନାଁ ଜଗନ୍ନାଥ ପଟବର୍ଦ୍ଧନ ମୁଁ ଭିକାରୀ ହେଇଯାଇଛି ସତ ହେଲେ ମୋ ନାଁଟା ଏପର୍ଯ୍ୟନ୍ତ ଭିକାରୀ ହେଇନି ମନେ ରଖ ମୋ ପରିବାର ପାଇଁ ମୁଁ ଭିକାରୀ ହେଇଛି ଆମ ପରିବାର ଉପରେ ଟିକେ ଆଞ୍ଚ ଆସିଲେ ମୁଁ ଭିକାରୀରୁ ଭୟଙ୍କର ପଶୁ ପାଲଟି ଯାଇପାରେ ওলারে মরিব ওলারে জুতা ନା ମୋର ଚିନ୍ତାମଣି କଣ ଚିନ୍ତାମଣି ଚୋବେ ଆଉ ଚୋବେଇ ହବ କି ନାଇଁ ଜାଣିନି তোর মোর কোনটা দেখা হবা সেইদিন খেলা হব কোন খেল কইলু এই যোটা বুলি বুলি খেলে না জঙ্গলে সমস্ত মোর মামা আ বাখো না খেলা ए भाई ମୁଁ ଜାଣିଛି ତମକୁ ତ ଜୀବନଠୁ ଅଧିକା ଭଲ ପାଉ ସତ କହ ଭାଇ କଣ ହେଇଛି ତୋର ହଠାତ୍ ତ ଜୀବନ ପୃଷ୍ଠରେ ଏମିତି ଓଲଟି ଗଲା କାହିଁକି ସତ କହ ଭାଇ କଣ ହେଇଛି ତୋର ସବୁ ସେଇ ଜଗନ୍ନାଥ ହିଁ ଜାଣିଛି ତୋରି ଆଖି ଆଗରେ ଯେ ତୋ ଭଉଣୀର ସଂସାର ଭାଙ୍ଗିଗଲା ତା ମଥାରୁ ସିନ୍ଦୁର ଲିଭିଗଲା ତଥାପି ତୁ ଚୁପ୍ ହେଇ ରହିଛୁ ମତେ କ୍ଷମା କରିଦେଲ ଭଉଣୀ ଆଜି ମୋ ପରିସ୍ଥିତି ଏମିତି ଯେ ମୁଁ ଚାହିଁଲେ ବି ମୋ ଭଉଣୀର ଶଙ୍ଖା ସିନ୍ଦୁରକୁ ବି ମୁଁ ରଖିପାରିବି ତୁ ମତେ ଅଭିଶାପ ଦେ ମୁଁ ଟିକେ ବି ଦୁଃଖ କରିବିନି ହେଲେ ତୁ ଖୁସିରେ ରହ ଭଲରେ ରହ ମୁଁ ଯୋଉଠି ଥିଲେ ବି ବର୍ଷକରେ ଗୋଟିଏ ଦିନ ତୋ ପାଖକୁ ମୁଁ ନିଶ୍ଚୟ ଆସିବି ଆଉ ସେଦିନ ଶ୍ରଦ୍ଧାର ରାକ୍ଷୀଟିଏ ତୁ ମୋ ହାତରେ ବାନ୍ଧି ଦବୁ Bada